ମୋତେ ଏତେ କାମ ପ୍ରେସର କାହିଁକି ପଡ଼ିଲା କହୁଛି ଶୁଣ। ମା ସକାଳୁ ସ୍କୁଲ ଯିବେ ବୋଲି ତରବରରୁ ଘରୁ ବାହାରୁଥିଲେ, କିନ୍ତୁ ଏ ବର୍ଷା ଜମାରୁ ଛାଡୁନି। ବର୍ଷା ସବୁବେଳେ ଲାଗି ରହିଛି। ଆଉ କଣ କରିବେ, ବାପା ମାଙ୍କୁ ଏଇ ବର୍ଷାରେ ଯିବା ପାଇଁ ପଡିବ। କାହିଁକି ନା ଯେ ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, କିଛି ବି ହଉ ତାଙ୍କୁ ସ୍କୁଲରେ ପହଞ୍ଚିବା ପାଇଁ ହବ ଠିକ ଟାଇମରେ। ମୋ ମନରେ ଗୋଟିଏ ପ୍ରଶ୍ନ ଆସେ, ଯୋଉମାନେ ବି ଚାକିରି କରୁଛନ୍ତି ସେଇମାନେ ଏମିତି ପ୍ରୋବ୍ଲେମ ନିହାତି ଫେସ୍ କରୁଥିବେ। ତ ମୋତେ ସକାଳୁ ଏତେ କାମ କାହିଁକି କରିବା ପାଇଁ ପଡ଼ିଲା? ତୁଳସୀ ନାନୀ ଘରକୁ ଆସିଥିଲେ କାମ କରିବା ପାଇଁ, ବଟ୍ କିନ୍ତୁ ତୁଳସୀ ନାନୀଙ୍କ ହଠାତ୍ ଦେହ ଖରାପ ହେଲା। ସବୁଦିନ ତୁଳସୀ ନାନୀ ମୁଁ ଉଠିବା ପୂର୍ବରୁ ହିଁ ଚାଲି ଆସନ୍ତି ଭୋରରୁ କାମ କରିବା ପାଇଁ। ତ ଆସିଥିଲେ, କିନ୍ତୁ ହଠାତ୍ ତାଙ୍କର କାମ କରିବା ସମୟରେ ମୁଣ୍ଡ ବୁଲେଇବାରୁ ସେ ବସି ରହିଲେ ଗୋଟେ ଜାଗାରେ। କିନ୍ତୁ ମା ତାଙ୍କୁ କହିଲେ, ଆଜି ଘରକୁ ପଳେଇ ଯାଉ, ଯେହେତୁ ଦେହ ଭଲ ନାହିଁ ତ କାମ କରିବା ଦରକାର ନାହିଁ। ତ ସେଥିପାଇଁ ତୁଳସୀ ନାନୀ ଘରକୁ ପଳେଇଥିଲେ। ସେଥିପାଇଁ ସବୁ କାମ ମତେ କରିବା ପାଇଁ ପଡିଲା। ମୁଁ ଏକା କରିନି, କିନ୍ତୁ ମା ବି ମତେ ହେଲ୍ପ କରୁଛନ୍ତି। ମା ବାହାର କାମ କଲେ, ମୁଁ ଘର କାମ ସବୁ କଲି। ଦେଖିବା, କାଲି ସୁଦ୍ଧା ଯଦି ତାଙ୍କର ଦେହ ଭଲ ହେଇଯିବ, ନିହାତି କାମ କରତେ ସେମାନେ ଆସିବେ, ନହେଲେ ମତେ ହିଁ କାମ କରିବା ପାଇଁ ପଡିବ। ପ୍ରଥମରୁ ଯଦି ଶେଷ ଯାଏଁ ଆମ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।